ପ୍ରତ୍ୟେକ ମଣିଷ ତା'ର ଜୀବନରେ କିଛି ନା କିଛି ବଡ଼ କରିବାର ଲକ୍ଷ୍ୟ ରଖିଥାଏ, କିନ୍ତୁ ଆମମାନଙ୍କର ମନ ସବୁବେଳେ ଆରାମ କରିବାକୁ ଖୋଜୁଥାଏ। ପ୍ରତ୍ୟେକ ମଣିଷଙ୍କ ପାଖରେ କିଛି ନା କିଛି ଗୁଣ ଥାଏ କିଛି କରିବା ପାଇଁ, କିଛି ଟ୍ୟାଲେଣ୍ଟ ଥାଏ କିଛି କରିବା ପାଇଁ, କିନ୍ତୁ ମନ ସବୁବେଳେ ଆରାମ ଅଏସ କରିବାକୁ ଖୋଜୁଥାଏ। ଆମ ଆଖପାଖରେ କିଛି ଲୋକ ଅଛନ୍ତି, ଯେଉଁମାନେ ଆମ କାନରେ ଭରନ୍ତି, ଯେତିକି ଅଛି ସେତିକିରେ ଚଳିବା ଶିଖ, ତାଠୁ ଅଧିକା ନୁହଁ। ରୁଟି, କପଡ଼ା ଆଉ ଘର, ଏଇ ତିନିଟା ଜିନିଷ ଦରକାର ମଣିଷ ବଞ୍ଚିବା ପାଇଁ। ରୁଟି ଆଉ କପଡ଼ା ଗୋଟେ ଭିକାରୀ ଭାଗ୍ୟରେ ବି ଅଛି। ଆଉ ରହିଲା ଘର, ସେ କେଉଁଠି ନା କେଉଁଠି ଶୋଇପାରିବ। ଗୋଟେ ଭିକାରୀ ଆଉ ତୁମ ଭିତରେ ଫରକ କ'ଣ ରହିଲା? ଆପଣଙ୍କ ଜୀବନରେ ଯେତେ ଆରାମ ଆଉ ଯେତେ ଫାଲତୁ ଜିନିଷ ଅଛି, ଏଇସବୁର ଗୋଟେ କାରଣ, ଆପଣଙ୍କ ଜୀବନରେ ଲକ୍ଷ୍ୟ କିଛି ନାହିଁ। କିଛି କରିବାକୁ ଆପଣ ଚାହାନ୍ତିନି। ଖାଲି ସେ ମୋବାଇଲ ଚଲାଅ, ଫେସବୁକ୍, ହ୍ୱାଟ୍ସଅପ୍, ପବଜି, ଫ୍ରି ଫାୟାର, ଆଉ କିଛି ନାହିଁ। ଖାଲି ଏଇଆକୁ ଚଲାଅ। ମୁଁ କହୁଛି ଚଲାଅ, ଯଦି ଜୀବନରେ କିଛି କରିବାର ନାହିଁ ତ ଚଲାଅ। ଏଇ ସଂସାରର ପଞ୍ଜୁରୀରେ ବନ୍ଦି ହେଇକି ଅଛ, ଭାଙ୍ଗିକି ଉଡ଼ିବାକୁ ଚେଷ୍ଟା କର। ଇତିହାସ ପଢ଼ ନାହିଁ, ଇତିହାସ ବନାଅ। ଆପଣଙ୍କ ମାଇଣ୍ଡକୁ ରିଷ୍ଟାର୍ଟ କର। ଦୁନିଆକୁ ଦେଖାଅ ତୁମ ପାଖରେ କେତେ ହୁନର ଅଛି। ନିଜେ ନିଜକୁ କୁହ, ମୁଁ ମୋର ପରିବାରର ଏକମାତ୍ର ଲୋକ ଯିଏ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। ବିଶ୍ୱାସ ରଖ ନିଜ ଉପରେ, ଭଗବାନ ଫଳ ନିଶ୍ଚିତ ଦେବେ। ଧନ୍ୟବାଦ।